ଆମେ ସମସ୍ତେ ଜାଣିଛେ, ଜୀବନର ଆରମ୍ଭ ପୁଣି ଶେଷର ବ୍ୟବଧାନ ଭିତରେ ଗୋଟେ ଲମ୍ବା ରାସ୍ତା। ତେଣୁ ଜୀବନ ଆରମ୍ଭ ପୁଣି ଶେଷ ହେବା ଭିତରେ ଜୀବନ କେବେ ଚାଲୁ ଚାଲୁ ଝୁଣ୍ଟିଛି, ପୁଣି କେବେ ତଳୁ ଉଠି ଆଗକୁ ବଢ଼ିବାକୁ ଚେଷ୍ଟା କରିଛି। ତେଣୁ ଆପଣଙ୍କର ମନେ ଥାଉ କି ନଥାଉ, ଜୀବନ କେବେ ଛିଡ଼ା ହେଇଛି ଖରାରେ, କେବେ ପୁଣି ଛାଇରେ। ବାସ୍, ଏଇ ତ ଜୀବନ ନା? କିନ୍ତୁ ଏଠି ଜୀବନ ଯାହାକୁ ଯେମିତି। କେବେ କେବେ ଜୀବନ ଚାରିକାନ୍ଥ ଆବଦ୍ଧ ଶୀତତାପ ଏୟାର କଣ୍ଡିସନର ସେଇ ଉଷୁମ ଚାଦର ତଳେ, ତ କୋଉଠି ଜୀବନ ଫୁଟପାଥର ସେଇ ଚିରାଫୁଟା ଚାଦର ତଳେ ଥୁରୁ ଥୁରୁ ଶୀତର ରାତିରେ। କୋଉଠି ଜୀବନ ରାତି ପାଇ ସକାଳ ହେଲେ ଅଳିଆ ଆବର୍ଜନା ଡ୍ରେନ୍ ଭିତରେ କୁନି କୁନି ହାତ ଭଙ୍ଗା କାଚ ବୋତଲ ଅବା ପ୍ଲାଷ୍ଟିକ୍ ସଂଗ୍ରହ କରୁଥିବାର ଦୃଶ୍ୟ, ପୁଣି କେବେ ଭଲ ପାଠ ପଢ଼ି ଆଗକୁ ବଢ଼ିବାର ନିଶା। ଏମିତି କେତେ କେତେ କଥା ଭାବୁଥିଲା ରାଜେଶ ତା ମନ ଭିତରେ ସେଦିନର ସେଇ ଶୀତର ସକାଳର କଅଁଳ ଖରାରେ। ପୁଣି ବାରମ୍ବାର ନିଜକୁ ଆବିଷ୍କାର କରିବାକୁ ଚେଷ୍ଟା କରୁଥିଲା ନିଜ ଭିତରେ। ନିଜକୁ ବାରମ୍ବାର ପଚାରୁଥିଲା, ସବୁ ପରେ ମୁଁ କିଏ? ଏ ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଜନ୍ମ ପାଇଁ ଏ ଦୁନିଆକୁ ମୁଁ କାହିଁକି ଆସିଛି? ସତରେ ସେଦିନଠୁ ଆଜି ଯାଏ ନିଜର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ, ଏ ଦୁନିଆ ପାଇଁ ମୁଁ କ'ଣ କରିଛି? ବାରମ୍ବାର ପଚାରୁଥିଲା ନିଜ ମନକୁ, ଆଉ ତାର ଉତ୍ତର ବି ତାକୁ ମିଳିଯାଉଥିଲା। ହେଲେ କୋଉଟା ଠିକ୍, କୋଉଟା ଭୁଲ, ସେ ଏ ବୟସରେ ଜାଣିସାରିଥିଲେ ସୁଦ୍ଧା ଦିନେ ସେ ୟୁଟ୍ୟୁବ୍ ଚ୍ୟାନେଲ ମୋହିତ ଓଡ଼ିଆ ଟିଭିରେ ତା ମନ କଥା କହିବାକୁ ଗୋଟେ ସୁଯୋଗ ପାଇଥିଲା ୟୁଟ୍ୟୁବ୍ ମୋହିତ ଓଡ଼ିଆ ଟିଭିର ନିର୍ମାତା ସନ୍ତୋଷ କୁମାରଙ୍କ ପାଖରୁ। ତାହେଲେ ଶ୍ରୋତାବନ୍ଧୁ, ଶୁଣନ୍ତୁ ନା। ହଁ, ଆମେ ଏ ଦୁନିଆକୁ ଆଜି ଆସିଛେ, ଦୁନିଆରେ କିଛି ଭଲ କାମ କରିବା, ପୁଣି ଚାଲିଯିବା। କିନ୍ତୁ ବେଳେବେଳେ ଆମ ମନ ଆଶାର ବାଲିବନ୍ଧକୁ କିଏ ଭାଙ୍ଗିଦିଏ ନା ଆମ ଭିତରର ଇଚ୍ଛା ଶକ୍ତିକୁ ଆମେ ଆମ ନିଜ ହାତରେ ମାରି ଦେଇଥାଉ। ସେଥିପାଇଁ ଆଜି ରହିଛି କଥା ତଥାପି ମନ କହୁଛି। ହଁ, ମଣିଷର ଚାରିଟି ଅବସ୍ଥା: ଶୈଶବ, କୈଶୋର, ଯୌବନ, ପୁଣି ବାର୍ଦ୍ଧକ୍ୟ। ଏହି ଚାରି ଅବସ୍ଥା ଭିତରେ ଆମ ଭିତରର ଯୌବନ ବେଳେବେଳେ ପାଦକୁ ବାଟବଣା କରିଥାଏ। ବୟସ ଆଲୋକ ପରିବର୍ତ୍ତେ ଅନ୍ଧାରକୁ ଡାକି ଆଣିଥାଏ। ଦୁନିଆର ସେ ଗୋଟିଏ କଥା ଛଡ଼ା ସତେ ଯେମିତି ସବୁ କଥା ତାକୁ ତୁଚ୍ଛ ପରି ଲାଗେ। ହଠାତ୍ ମନ ଭିତରର ନିଷ୍ପତ୍ତି ତା ଜୀବନର ଆକାଶରେ କଳା ବାଦଲ ଢାଙ୍କି ଦେବାର ଅନେକ ସମ୍ଭାବନା ବି ଥାଏ। ସେଥିପାଇଁ ଦାୟୀ କିଏ? ଆପଣ, ମୁଁ ନା ଆମେ ସମସ୍ତେ? ଆସନ୍ତୁ ଖୋଜିବା। ଭୁଲ ରାସ୍ତାରେ ଯାଉଥିଲେ ରାଗି ନ ଯାଇ କେବେ କେବେ ନିଜ ମନକୁ ଅବା ଆଉ କାହାକୁ ହାତ ଧରି ବାଟରେ ନେଇଯିବା, ଯେଉଁ ବାଟ କଣ୍ଟାର ନୁହେଁ, କେବଳ ଫୁଲର। ତାହେଲେ ଆଜି ପାଇଁ ଆର୍ଜେ ନଳିନୀକୁ ବିଦାୟ ଦେବା ପୂର୍ବରୁ ଅନୁରୋଧ, ଯଦି ଆମ କଥା ଭଲ ଲାଗୁଛି ତାହେଲେ ମୋହିତ ଓଡ଼ିଆ ଟିଭିକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ନମସ୍କାର।